नमस्कार जय जगन्नाथ। आज हेउची पवित्र इंद्र पूर्णिमा बा भागवतंक जन्म उत्सव। आम ओडिया मानकर 12 मासर 13 पर्व और ସେଥିମଧ୍ୟରେ ଭାଗବତଙ୍କ ଜନ୍ମଦିନ ହେଉଛି ଅନ୍ୟତମ। ଯେହେତୁ ଆମ ଘରେ ଡେଲି ଭାଗବତଙ୍କ ପାଠ ନନା ଆସି ଭାଗବତଙ୍କୁ ପୂଜା କରୁଛନ୍ତି। ଭାଗବତଙ୍କ ପଠନ ଓ ଶ୍ରବଣ ଉଭୟ ମଣିଷକୁ ମୁକ୍ତି ମୋକ୍ଷ ପ୍ରଦାନ କରିଥାଏ। ଆଜି ଚନ୍ଦ୍ରଗ୍ରହଣ ପାଇଁ ଦିନ 12:58 ଠାରୁ ରାତି 1:26 ପର୍ଯ୍ୟନ୍ତ ଦେବନୀତି ବନ୍ଦ ଅଛି। ସେଥିପାଇଁ 9ଟା ଭିତରେ ଆମର ପୂଜା ସରିଯାଇଛି। ବିଶ୍ୱାସ କରାଯାଏ ଯେ ଘରେ ଭାଗବତଙ୍କ ପୂଜା କରାଯାଏ ତେବେ ସେହି ଘରେ ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁ ବାସ କରନ୍ତି। ଯଦି ଭାଗବତ ଗ୍ରନ୍ଥକୁ ମଧ୍ୟ ଠାକୁର ଘରେ ରଖି ପୂଜା କରାଯାଏ ତେବେ ମଧ୍ୟ ଲକ୍ଷ୍ମୀ ନାରାୟଣ ଗୃହରେ ବାସ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଯଦି ଆପଣମାନେ ଭାଗବତଙ୍କ ପୂଜା କରିବାକୁ ଚାହୁଁଛନ୍ତି, ଇନ୍ଦୁ ପୂର୍ଣ୍ଣିମା ଦିନ ଭାଗବତଙ୍କୁ ପୂଜା ତାପରେ ଭାଗବତଙ୍କୁ ପଢିବା ଆରମ୍ଭ କରିବେ ଆଉ ଆର ବର୍ଷ ଭାଗବତ ପୂର୍ଣ୍ଣମୀରେ ହିଁ ସାରିବେ। ଏପଟେ ଲଞ୍ଚରେ ଆମର ଅରୁଆ ଭାତ, ଡାଲମା, ଖଟା, ସାଲାଡ ହେଇଛି। ଆଉ ଆଜି ଗ୍ରହଣ ପାଇଁ ରାତି ପାଇଁ ପରଠା, ତରକାରୀ, କାଙ୍କଡ଼ ଭଜା ପ୍ରସ୍ତୁତ ହୋଇଛି। ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ।